नमस्कार, खबर आजिरा को आपमन को स्वागत करछु। राज्य दक्षता विकास प्राधिकरण व भद्रक जिला प्रशासन मिलित आनुकूल्य भद्रक स्वयंशासित महाविद्यालय पड़िया निजुक्ति मेला आयोजित हो जाए। जिला कर्मनियोजन विभाग द्वारा परिचालित तो एही मेला रे बहु जातीय और राज्यस्तरीय सरकारी बेसरकारी संस्थार प्रतिनिधि माने जोगदे समानक संस्था रे निजुक्ति निमंत चयन करथिले। चाकरी आशाई युवक युवती माने विभिन्न स्टॉल बुली समानक निमंत योग्य चाकरी संक्रांत रे पचारी बुझीथिले। एही मेला को भद्रकर भारप्राप्त जिलापाल श्यामभक्त मिश्र उद्घाटन करथिले। अन्यतम अतिथि भाव जिला प्रकल्प निर्देशक मधुसूदन दास, जिला भूमि अधिग्रहण अधिकारी कार्तिक मंडल, राज्य दक्षता प्राधिकरण अधिकारी प्रमुख जोग देते। जिला कर्मनियोजन अधिकारी प्रशांत कुमार भोई प्रारंभिक सूचना प्रदान करथिबा बेले जिला सूचना और लोकसंपर्क अधिकारी गोलक प्रसाद बेहरा सभा परिचालना करथिले। जो निजुक्ति मेला होते दूर बेकार युवती को सहायक बोली भावुन जो प्रकृत ये आपण भाया चाकरी मिलूँ चाकरी तो हाँ मिलूँ कन्फर्म तो हाँ पकड़ फास्ट टाइम पकाऊ लोक तो कहते चाकरी से प्रोभाइड कर स्किल डेवलपमेंट जिनस भी अच्छी जो मैंने आईटी कर डिप्लोमा कर स्किल डेवलपमेंट भी हम नॉर्मली जॉब भी प्रोवाइड कर सेल्स ट्रेनिंग अच्छी भल सब जॉब सब अच्छे आने गोटे कंपनी सह टाइप भी अच्छा मो ना प्रशांत कौन भाई जिला नियोजन देखकर सर आज कितने स्टॉल कौन आयोजन होते कंपनी आलक रू पा आसे आशा टोटाल 40 स्टॉल कराई आम प्राय 50 कंपनी पीआईए कि रिक्रुटर को इनवाइट करूँ तार भितर 28 जन कनसेन देते बर्तमान सुधा 26 जन पीआईए आ रिक्रुटर आ केते पिला इनको विभिन्न ब्लॉक रे डका जाय छी एवं केते टारगेट दिया हितला ब्लॉक रे कम कोन ब्लॉक वाइज 120 ता परे ता बाद आमे निजे निजस्व उद्यम रे एनआईसी कलेक्टर को आईडी रे एनआईसी माध्यम रे 1600 पिला को इंडिविजुअल एसएमएस करथिन आ प्रति ब्लॉक को देथिन मिनिमम 120 पिला माने अरेंज करथिन तो या केते दूर सहायक बोली भाबुछन जे जो आमे भद्रक जिल्ला रे बेकार युवक युवती जे माने अछन केते दूर सहायक हबो मैंने सहायक विषय में कहि जदि पिला पार्टिकुलरली गोटे कौन से निजुक्तिदाता पर पहुँची कंटिन्यू कर हेल्पफुल जदि पिला चाहिए आम बेसी दरमा नबू जे आमको बेसी दरमा दि जाऊ रही सुविधा दि जाऊ घर पाखे चाकरी दि जाऊ से संभव नुह बर्तमान प्राइवेट कंपनी यह अवस्था जे से आमर होम स्टेट रे अपॉइंटमेंट प्राय ना आ जदि अच्छी सालरी लो सालरी कि पिला लो सालरी को आद पसंद कर तो जो कंपनी मैंने आहार सब आहार अपॉइंटमेंट देवे हाँ सेमर जो ओडिशा भितर जो कंपनी पीआई आसने ओडिशा भितर अपॉइंटमेंट देवा संगे संगे बाहर अपॉइंटमेंट देवे किसी निजुक्तिदाता से डायरेक्ट जॉब देवे आ कि निजुक्तिदाता ट्रेनिंग अढ़े मस तीन मस एम स्वल्प तालीम पर निजुक्ति देवे मो नाम से एसबीएन रो नोडल अफिसर ओडिशा स्किल डेवलपमेंट अथॉरिटी भुवनेश्वर सर जो जिला प्रशासन पक्ष आयोजित निजुक्ति मेला यार कौन आभिमुख्य रही है कौन ना यहाँ हूँ जिला प्रशासन ये स्पन्सर्ड बै ओएसडी राज्य दक्षता विकास कर्तृपक्ष प्राधिकरण या कहे जिला प्रशासन भी सहयोग रखुन कहीं परमिशन नहीं कि मिलित आनुकूल्य रोचे आईटा हूँ जिला आम टार्गेट ग्रुप हूँ जॉब फेयर हूँ स्कूल एंड कॉलेज ड्रॉपआउट्स ना रिक्रुटमेंट बोर्ड अच्छी ना प्लेसमेंट सेल अच्छी ना सर्विस कमिशन अच्छी युवा सब किसी ना स्कूल एंड कॉलेज ड्रॉपआउट्स में यहाँ गोटे फोरम जोटा कि लेबर इंटेनसीव यूनिट्स जोटा को आम मैन्युफैक्चरिंग सेक्टर अच्छी सर्विस सेक्टर अच्छी मार्केटिंग सेक्टर अच्छी पाठपढ़ा अल्प शिक्षित किंवा जो जो कारण दुर्भाग्यवशत कारण अदार पाठ छाड़े गोटे ट्रेनिंग सुजोग उच्च शिक्षा सुजोग उच्च शिक्षा पर चाकरी सुजोग
ଜିଲ୍ଲାସ୍ତରୀୟ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ଓ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସମ୍ମିଳନୀ। ଭଦ୍ରକ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ଓ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ସମ୍ମିଳନୀ ଜିଲ୍ଲା ସଂସ୍କୃତି ଭବନରେ ଆୟୋଜିତ ହୋଇଯାଇଛି। ପ୍ରଗତି ଯୁବକ ସଂଘ ଓ ୱାଟର ଏଡ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ସମ୍ମିଳନୀକୁ ଭଦ୍ରକର ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଉଦ୍ଘାଟନ କରିଥିଲେ। ଦୁଇ ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ବିକାଶ ଯୋଜନା ସହିତ ବିଦ୍ୟାଳୟଗୁଡ଼ିକ କିପରି ସ୍ୱଚ୍ଛ ସୁରକ୍ଷିତ ଓ ଆଦର୍ଶ ହୋଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ମୁଁ ଦେବବ୍ରତ ଦାସ, ପ୍ରଗତି ଯୁବକ ସଂଘର ସମ୍ପାଦକ ଭାବେ ତ ଆଜି କାର୍ଯ୍ୟକ୍ରମ କ'ଣ ଏହି କାର୍ଯ୍ୟକ୍ରମ ଏବଂ ଏହାର କ'ଣ ଲକ୍ଷ୍ୟ ରହିଛି? ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବିଶେଷ କରି ଏଇ ଯେଉଁ ବିଦ୍ୟାଳୟ ପରିଚାଳନା କମିଟି ରହିଛି ବିଭିନ୍ନ ବିଦ୍ୟାଳୟରେ, ସେମାନଙ୍କର ସଦସ୍ୟ ସଦସ୍ୟ ଏବଂ ପଞ୍ଚାୟତରାଜର ପ୍ରତିନିଧି, ବିଶେଷ କରି ସରପଞ୍ଚମାନଙ୍କୁ ନେଇକି ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହେଉଛି, ଯାହାର ମୂଳ ଲକ୍ଷ୍ୟ ରହିଛି କି ଶିକ୍ଷା ଅଧିକାର ଆଇନ 2009 ଯେଉଁ ହୋଇଛି ତା ଅନ୍ତର୍ଗତରେ ଥିବା ଯେଉଁ ବିଦ୍ୟାଳୟ ବିକାଶ ଯୋଜନା ଗୁଡ଼ିକ ପ୍ରସ୍ତୁତ ହେଉଛି, ସେ ବିକାଶ ଯୋଜନା ଗୁଡ଼ିକ କିଭଳି ଭାବରେ ଗ୍ରାମ ପଞ୍ଚାୟତର ଅନୁରୂପ ଭାବରେ ତିଆରି ହେଉଥିବା ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ସହିତ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ଗ୍ରାମ ପଞ୍ଚାୟତ ବିଦ୍ୟାଳୟ ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ସେହି ଲକ୍ଷ୍ୟ ନେଇକି ଆଜିର ସମାବେଶଟି ଅନୁଷ୍ଠିତ ହେଉଛି। ଏଟିଏମ୍ରୁ ପାଇଥିବା ଟଙ୍କା ଫେରସ୍ତ ଦେଇ ବ୍ୟବସାୟୀ ପାଲଟିଲେ ମହାନ। ଲୋଭ ତାଙ୍କୁ ଗ୍ରାସ କରିପାରିଲା ନାହିଁ, ନିଜର ମାନବିକତା ଦେଖାଇଲେ ବ୍ୟବସାୟୀ। ଭଦ୍ରକ କଲେଜ ଛକ ନିକଟରେ ମୋବାଇଲ ଦୋକାନ କରିଥିବା ନଳିନୀକାନ୍ତ ପଣ୍ଡା ସ୍ଥାନୀୟ ଏଟିଏମ୍ରୁ 20,000 ଟଙ୍କା ପାଇବା ପରେ ଉକ୍ତ ଟଙ୍କାକୁ ସମ୍ପୃକ୍ତ ଲୋକକୁ ଫେରସ୍ତ ଦେବାକୁ ସୋସିଆଲ ମିଡ଼ିଆର ସହାୟତା ନେଇଥିଲେ। ମାତ୍ର କୌଣସି ଫଳ ନ ମିଳିବାରୁ ସେ ବାଧ୍ୟ ହୋଇ ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କରେ ଜମା କରିଦେଇଛନ୍ତି। ଏହିଭଳି ଏକ ମାନବିକ ମୂଲ୍ୟବୋଧ ଦେଖାଇଛନ୍ତି ନଳିନୀ। ଭଦ୍ରକରୁ ଆମ ପ୍ରତିନିଧି ମହେଶ ପ୍ରସାଦଙ୍କ ରିପୋର୍ଟ। ପାଶ୍ଚାତ୍ୟ ସଭ୍ୟତା ଭିତରେ ମଣିଷ ଭୁଲି ଯାଉଛି ମାନବିକତା, ମାନବିକ ମୂଲ୍ୟବୋଧ। ଏମିତି ଅନେକ ସମୟରେ ମଧ୍ୟ ଲୋଭରେ ପଡ଼ି ମଣିଷ ବିଭିନ୍ନ କୁକର୍ମ କରିବାକୁ ପଛଉନାହିଁ, କିନ୍ତୁ ଏମିତି ମଣିଷ ବି ଅଛନ୍ତି ଯେଉଁମାନେ 20,000 ଟଙ୍କାର ଲୋଭକୁ ଭୁଲି କିପରି ଭାବେ ଯାହାର ଟଙ୍କା ତା ପାଖରେ କିଭଳି ଭାବରେ ପହଞ୍ଚିବ ଏଭଳି ଏକ ମାନବିକ ମୂଲ୍ୟବୋଧର କାମ କରିଛନ୍ତି ନଳିନୀକାନ୍ତ ଆମ ସହିତ ଅଛନ୍ତି। ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେଉଁ ଗୋଟେ ବର୍ତ୍ତମାନ ଆପଣ ଗୋଟେ ନିଶ୍ଚିତ ଭାବେ ଗୋଟେ ଆପଣ ମାନବିକ ମୂଲ୍ୟବୋଧ ଦେଖାଇଛନ୍ତି, ମାନବିକତା ଦେଖାଇଛନ୍ତି। ଏଇ ଯେଉଁ 20,000 ଟଙ୍କା ଆପଣ କେଉଁଠୁ କ'ଣ ପାଇଲେ ଏବଂ କ'ଣ ଥିଲା ଘଟଣା? ପ୍ରତ୍ୟେକ ଦିନ ପଡ଼ିଲି ସେଦିନ ମଧ୍ୟ ସକାଳୁ ମୋ ଦୋକାନ ଖୋଲା ହେଇଥିଲା, ମୋ ସାନରେ ଆସି ଦୋକାନ ଖୋଲିଥିଲେ। ଏଠାରେ ଗୋଟେ ପିଲା ନିୟରେଷ୍ଟ ପିଲା ଜଣେ ସେ ପ୍ରାୟତଃ ଆସନ୍ତି, ଏଠାରେ ବସନ୍ତି, ଆମ ସହିତ ଭଲ ସମ୍ପର୍କ ତା'ର ବହୁତ ଭଲ, ବହୁତ ସମୟ ବସନ୍ତି, କଥା ହୁଅନ୍ତି। ସେଦିନ ମଧ୍ୟ ବସି କଥା ହେଲା ପରେ ସେ ଯାଇଥିଲେ ଏଟିଏମ୍କୁ ପଇସା ଉଠାଇବା ପାଇଁ, ସେ ଯାଇ ଦେଖିଲେ ପଇସା ମେସିନ୍ରେ ଲାଗିଛି। ସଡନ୍ ସେ ଡାକିଲେ ଆସିକି ଯେ ନୁହଁ ପଇସା ଏଟିଏମ୍ ଲାଗୁଛି କ'ଣ ମେସିନ୍ କାମ କରୁନି କି? ମୁଁ ତ ନଥିଲି, ମୋ ସାନ ଭାଇ ଥିଲେ, ସେ ସାଙ୍ଗେ ସାଙ୍ଗେ ସେଠୁ ଯାଇକି ମେସିନ୍ ଦେଖିଲା ପଇସା ଲାଗିଛି। ସେ ପଇସା ଏଟିଏମ୍ରେ ଏତେ ପଇସା ଲାଗିଛି, ସେ ବି ଡରି ଯାଇଥିଲା। ସେ ବାହାରକୁ ଆସିକି ସଙ୍ଗେ ସାଙ୍ଗେ ମୋତେ ଫୋନ୍ ଯୋଗେ ଉଡ଼ାଡ଼ କରିଥିଲା, ନହେଲେ ଏଟା ପଇସା ଲାଗିଛି କ'ଣ କରିବି, ଏଟିଏମ୍ରେ ପଇସା ଲାଗିଛି ନୂଆ କଥା କ'ଣ? କେତେ ଲୋକ ପଇସା ଏମିତି ହେଉଛି କି ଆସ ନୂଆ ମେସିନ୍ ଲାଗିଲା ବେଳକୁ ପୁଣି ଆଉ ଲୋକ ନେଇଯାଉଛନ୍ତି ପଇସା, ଲାଗିଦେଲି କାଢ଼ିକାନ୍ ଡ୍ରଗ୍, ମୁଁ ଦେଖି ଯାଇ ପହଞ୍ଚି ଦେଖୁଛି କ'ଣ ହେଇଛି। ସାଙ୍ଗେ ସାଙ୍ଗେ ମୁଁ ପାଖରେ ଜଷ୍ଟ ଆସୁଥିଲି, ମୁଁ ଆସିକି ପହଞ୍ଚିଲି, ସେ ପଇସା ବି ଗଣି ନଥିଲା, ଧରିକି ଠିଆ ହେଇଥିଲି ସେଠି ବାହାରେ 2-3 ଜଣ। ସେଠୁ ସଙ୍ଗେ ସଙ୍ଗେ ମୁଁ ଆସି ପଇସାଟା ତା ହାତରୁ ନେଲି, କେତେ ପଇସା ନା ଦେଖ ତୁ, ମୁଁ ସେଠୁ ଗଣିଲି 20,000 ଟଙ୍କା ପୁରା ଥିଲା। ସେଠୁ ମୁଁ ଦୋକାନକୁ ଆସିଲି, ଦୋକାନକୁ ଆସିଲା ପରେ ଦୋକାନରେ CCTV ଫୁଟେଜ୍ ମୋ ଦୋକାନରେ ଲାଗିଛି, ଦୋକାନ ଭିତରେ ଦୁଇଟି ବାହାରେ ଦୁଇଟି ଲଗେଇଛି, ଲୋକେ ଗୋଟେ ବାହାରେ ଯେଉଁ କ୍ୟାମେରା ଲାଗିଛି ସେଟା ପୁରା ଏଟିଏମ୍କୁ ଫୋକସ୍ କରୁଛି। ସେ ଏଟିଏମ୍ ଆମେ ଚେଷ୍ଟା କରୁ 11 କେଉଁ ସମୟରେ ଆମେ ପଇସା କାଢ଼ୁଛୁ, ଟାଇମ୍ ଦେଖିବୁ 11:48 ଆମେ ପଇସା ରିସିଭ୍ କରୁଛି ସାନ ଭାଇ ସେଠୁ ଏଟିଏମ୍ରୁ କାଢ଼ିଛି, ଲାଗିଥିଲା ଯେଉଁ ମୁହଁରେ। ସେଠୁ ସଙ୍ଗେ ସଙ୍ଗେ ମୁଁ ତା ପୂର୍ବରୁ 11:48 ପୂର୍ବରୁ ଦେଖିଲି କେଉଁମାନେ ଏଟିଏମ୍କୁ ସେଟିଏମ୍କୁ ପଶୁଛନ୍ତି, 7-8-10 ଜଣ ଭଳିଆ ଲୋକଙ୍କୁ ଆମେ ଲୋକେଟ୍ କରୁ, ଏଇମାନେ ହୋଇପାରନ୍ତି ବୋଲି ତାଙ୍କ ଫୁଟେଜ୍ ନେଲୁ, ସେଇ TVରୁ ନେଲୁ, CCTV ଫୁଟେଜ୍ରୁ ଫଟୋ ଉଠେଇଲୁ। ଗୋଟେ ପଇସା ସହିତ ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ମୁଁ ମୋର ଜଣେ ସାନ ଭାଇ ଭଦ୍ରକ ପ୍ଲେସ୍ କରୁଛି, ଆଉ ମୋର ଯିଏ ଭାଇ ଦୋକାନରେ ଥିଲେ ମୋ ସାନ ଭାଇ, ଆମେ 3 ଜଣ ନିଷ୍ପତ୍ତି ନେଲୁ ଯାହାର ବି ପଇସା ହେଉନା କାହିଁକି 20,000 ଟଙ୍କା ଟଙ୍କାଟେ ଦୁଇ ଟଙ୍କା ନିଏ, କିଏ କେଉଁ ପରିସ୍ଥିତିରେ ପଇସା ଉଠେଇଥିବ
ତାଙ୍କ ପାଖରେ ତା ପଇସା ପହଞ୍ଚେଇବା। ନିଶ୍ଚିତ ଭାବେ ବହୁତ ଗରିବ ଲୋକ ଅଛନ୍ତି, ତାଙ୍କ ପରିସ୍ଥିତି ବାଧ୍ୟ କରି କେତେବେଳେ ଟଙ୍କା ଝିଅ ବାହାଘର ପାଇଁ ହେବାକୁ ତାକୁ ଆସିଥିବେ ଏବଂ ସେ ଉଠେଇଥିବେ, ତ ଆପଣଙ୍କୁ ସୋସିଆଲ ମିଡ଼ିଆରେ ପ୍ରଥମେ ଛାଡ଼ିଥିବେ ଏବଂ ତାପରେ ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ବହୁତ ଖୁସି ଲାଗିଲା ଯେ 1500 ଲୋକ ତାକୁ ସେୟାର କରିଛନ୍ତି ପୋଷ୍ଟଟିକୁ, 4000 ଲୋକ ପୋଷ୍ଟଟିକୁ ଲାଇକ୍ କରିଛନ୍ତି, 5000 ପରେ ଲୋକ ଲାଇକ୍ କରିଛନ୍ତି, ଆଉ ମିନିମମ 5000 ପାଖାପାଖି କମେଣ୍ଟସ ଆସିଛି। ଭିଡ଼ ସଂଖ୍ୟା ନ କହିବା ଭଲ, ମିନିମମ ସଂଖ୍ୟା କହିପାରିବିନି। ତାପରେ କୌଣସି ଲୋକଙ୍କ ମୋ ପାଖକୁ ଆସି ପହଞ୍ଚିନଥିଲେ, ପହର ଦିନ ଗୋଟେ ଲୋକ ଆସି ପହଞ୍ଚିଲେ, କିନ୍ତୁ ତାଙ୍କ କଥାବାର୍ତ୍ତାର ଶୈଳୀ ମୋତେ ସନ୍ଦେହ ଘରକୁ ଟାଣିଦେଲା, ବେଶୀ ଟାଣିଦେଲା। ମୋ ପଇସା ବୋଲି କହିଲେ, ସମୟ ଭୁଲଭାଲ କହିଲେ, ତାପରେ ମୋତେ କହିଲେ ମୋତେ ପଇସାଟା ଦେଇଦିଅ, ଯଦି ଆଉ କେହି ଖୋଜନ୍ତି ମୋତେ କହିବ ମୁଁ ତାଙ୍କୁ ଫେରେଇଦେବି। ମୁଁ କହିଲି କିଛି ବି ସେମିତି ମୁଁ ପଇସା ଦେଇପାରିବିନି, ଆପଣ ସଫିସିଏଣ୍ଟ ପ୍ରୁଫ୍ ଆଣନ୍ତୁ, ନହେଲେ ମୁଁ ବ୍ୟାଙ୍କରେ ନହେଲେ ଥାନାରେ ପଇସା ଦେବି, ମୁଁ ଆପଣଙ୍କୁ ପଇସା ଦେବି ନାହିଁ। ସେଠୁ ସେ ପଳେଇ ଯାଇଛି। କାଲି ମୁଁ ପହରଦିନ ଆସିଥିଲେ ଯେଉଁମାନଙ୍କ ସବୁ ମାନେ ଗଣମାଧ୍ୟମ ବନ୍ଧୁ ଆସିଥିଲେ, ତାଙ୍କ ସହିତ କଥା ହେଇଥିଲି, ସେମାନଙ୍କୁ କ୍ଲିୟର କହିଥିଲି ମୁଁ ଯଦି କାଲି ସୁଦ୍ଧା କେହି ଯୋଗାଯୋଗ ନ କରନ୍ତି 12 ସୁଦ୍ଧା ମୁଁ ପଇସା ନେଇକି ବ୍ୟାଙ୍କରେ ଦେବି। କାଲି 12 ବେଳେ ମୁଁ ଫାର୍ଷ୍ଟ ବ୍ୟାଙ୍କକୁ ଯାଇଥିଲି, ମ୍ୟାନେଜରଙ୍କ ସହିତ କଥା ହେଲି, ମ୍ୟାନେଜର ବହୁତ ଖୁସି ହେଲେ, ଠିକ୍ ଅଛି ତୁମେ ଆପ୍ଲିକେସନ୍ ସେ ପଇସା ନେଇକି ଆସ। ମୁଁ ଆପ୍ଲିକେସନ୍ ପଇସା ନେଇକି ଗଲି, ମୋତେ ସେଠି ସିଗ୍ନେଚର ମାରିକି ସେ ମୋତେ ଆପ୍ଲିକେସନ୍ ପାଖରେ ଫଟୋ ଉଠେଇବା ପାଇଁ ପରମିସନ୍ ଦେଲେ। ତାପରେ ମୋତେ ଗୋଟେ ଆଉ ଗୋଟେ ତାଙ୍କର ବ୍ୟାଙ୍କର ଗୋଟେ ଫର୍ମ ଫିଲ୍ଅପ୍ କଲେ କେତେ ପଇସା କ'ଣ, ସେଥିରେ ମୋତେ ସିଗ୍ନେଚର ମାରିବା ପାଇଁ ଗଲେ, ମୋତେ ସିଗ୍ନେଚର ମାରିକି ତାଙ୍କୁ ପଇସା ଦେଇକି ଆସିଲି। ପରବର୍ତ୍ତୀ ସମୟରେ ଯାହା ମୁଁ ଖବର ପାଇଲି, 3:30 ବେଳେ ଯାହାର ପଇସା ସେ ପୁଣି ଯାଇଥିଲେ ଆସିଛନ୍ତି, ବ୍ୟାଙ୍କରୁ ମଧ୍ୟ ମୋତେ ମେସେଜ୍ ଆସିଲା, ମୁଁ ଯାଇଛି ସାର୍ ମୁଁ ଦେଖାଗଲି, ସେ ତାଙ୍କ ପଇସା ବୋଲି କହୁଛନ୍ତି। ସେଟା ବ୍ୟାଙ୍କ ଚାହିଁଲେ ATMର କ'ଣ ଟ୍ରାନ୍ଜାକ୍ସନ୍ ହେଇଛି ସେ କାହା ପଇସା ତାଙ୍କୁ ଦେଇପାରିବେ। ନିଶ୍ଚିତ ଭାବେ ଆମେ ବି ଚାହିଁବୁ ଯେ ଯେଉଁ ଲୋକର ପଇସା ତା ପାଖରେ ପହଞ୍ଚୁ, କାରଣ ନିଶ୍ଚିତ ଭାବେ କିଏ କଷ୍ଟ ଉପାର୍ଜିତ ଧନ ବ୍ୟାଙ୍କରେ ରଖିଥିଲା ଏବଂ ଉଠେଇବାକୁ ଆସିଥିଲା, କିନ୍ତୁ ଗୋଟେ ପଟେ ଦେଖୁଥିଲେ ଯେଉଁ ଭାବରେ ନଳିନୀ ପଣ୍ଡା ଗୋଟେ ପଟେ ଦାୟିତ୍ୱବୋଧ ନେଇ ସେ ଟଙ୍କା କିପରି ଭାବେ ସଠିକ୍ ଲୋକ ପାଖରେ ପହଞ୍ଚିବ ସେଥିପ୍ରତି ଯତ୍ନବାନ ଥିଲେ, କିନ୍ତୁ ତା ମଝିରେ ଯେଉଁ କଥା ଆମେ ପ୍ରଥମରୁ ଆରମ୍ଭ କରୁଥିଲୁ ଯେଉଁ ମାନବିକତା ହଜିଯାଉଛି, ଯେ କିଛି ଲୋକ ଜଣେ ଲୋକ ଆସି ପହଞ୍ଚିଥିଲେ ଯେ ତାଙ୍କର ପଇସା ବୋଲି ସେ ଦାବି କରୁଥିଲେ, ମିଛରେ ହେଉ ବା ସତରେ ହେଉ ତାହା ତ ଆଗାମୀ ସମୟରେ ଜଣାପଡ଼ିବ, କାରଣ ବ୍ୟାଙ୍କ ପକ୍ଷରୁ ନିଶ୍ଚିତ ଭାବେ ଯାଞ୍ଚ କରାଯିବ ଏ ଟଙ୍କା ଥିଲା, କିନ୍ତୁ ପ୍ରକୃତରେ ଯାହାର ଟଙ୍କା ସେ ନିଶ୍ଚିତ ଭାବେ ବ୍ୟାଙ୍କରୁ ପାଉ ଏବଂ ତା ପାଖରେ ଏ ଟଙ୍କା ପହଞ୍ଚୁ। ନଳିନୀ ପଣ୍ଡାଙ୍କର ଏ ଉଦ୍ୟମ ନିଶ୍ଚିତ ଭାବେ ମାନବ ସମାଜ ପାଇଁ, ଭଦ୍ରକ ଜିଲ୍ଲାବାସୀ କାହିଁକି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି। ବାଇକ୍ ଦୁର୍ଘଟଣାରେ ଆହତ ଯୁବକଙ୍କୁ ଉଦ୍ଧାର କଲେ ପରିବହନ କର୍ମଚାରୀ। ଆଜି ସନ୍ଧ୍ୟାରେ 16 ଜାତୀୟ ରାଜପଥର ରାହାଞ୍ଜ ନିକଟରେ ଜଣେ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ବେଳେ ତାଙ୍କୁ ଆଞ୍ଚଳିକ ପରିବହନ କର୍ମଚାରୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଭଦ୍ରକ ଷ୍ଟେସନରୁ ଜଣକୁ ନେବା ପାଇଁ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଡୁଙ୍ଗୁରା ଗ୍ରାମର ରବିକାନ୍ତ ଜେନାଙ୍କ ପୁଅ କମଳାକାନ୍ତ ବାଇକ୍ ଯୋଗେ ଭଦ୍ରକ ଆସୁଥିବା ବେଳେ ରାହାଞ୍ଜ ନିକଟରେ ଦୁର୍ଘଟଣାର ଶିକାର ହୋଇ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ଏହି ସମୟରେ ଉକ୍ତ ରାସ୍ତାରେ ଭଦ୍ରକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର TI ଧନେଶ୍ୱର ନାୟକ ଏବଂ ସହକର୍ମୀମାନେ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା କମଳାକାନ୍ତକୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ଆଣିବା ସହିତ ବାଇକ୍ଟିକୁ ଗ୍ରାମାଞ୍ଚଳ ଥାନା ପୁଲିସକୁ ହସ୍ତାନ୍ତର କରିଛନ୍ତି। ଖବର ପାଇ ଆଞ୍ଚଳିକ ପରିବହନ ଅଧିକାରୀ ବିରଞ୍ଚି ନାରାୟଣ ଅଧିକାରୀ ମେଡିକାଲରେ ପହଞ୍ଚି କମଳାକାନ୍ତଙ୍କ ଚିକିତ୍ସାର ସମସ୍ତ ବନ୍ଦୋବସ୍ତ କରିଛନ୍ତି। କମଳାକାନ୍ତ ଚେତା ପାଇବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳ ଥାନା ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଖବର ଆଜିର କୁ ଏଇଠି ରଖୁଛୁ, ନମସ୍କାର।